गुरु ब्रह्म महिमा अलेख शरण। नमस्कार दर्शक वृंद, आपण मानू आज राशिफल कार्यक्रम मु एस कुमार स्वागत जनावि। प्रतिदिन निजर राशिफल जानवापी गुरुकृपा यूट्यूब चैनल को सब्सक्राइब करूँ और पाखे बेल आइकन को प्रेस करी ऑल नोटिफिकेशन ऑन करी दियंतु, जहाँफल आम जेते वीडियो अपलोड करिबो प्रथमे आपण वीडियो देखि पारिबे। आमर यही वीडियो रे आपण संपूर्ण पंचांग सहित मेष ठारु मीन पर्यंत 12 गोटी राशि राशिफल विषय रे जानि पारिबे। वीडियो को दया करी शेष पर्यंत देखंतु। वीडियो टी भल लागिथिले वीडियो को लाइक करंतु एवं आपणक प्रियजन पाखु शेयर करी जणांतु। ये आसतु जानवा आज दिन संपूर्ण पंचांग विषय। आज 2022 मसीहा अगस्त मास 3 तारीख बुधवार, दिल्ली स्वराद सन 1429 साल, स्वाधीन भारताद 75 वर्ष, महिमाद 195 वर्ष, उत्कल गजपति श्री श्री गजपति दिव्य सिंह देव महाराजांकर 64 अंक, सौरस्व श्रावण मास 18 दिन, चंद्रमते श्रावण शुक्लपक्ष मल पंचमी तिथि प्रातः 5:36 पर्यंत, एहापरे षष्ठी तिथि। आजर सूर्योदय श्रीक्षेत्र को 5:27 कर्कट लग्न 2:69 लितागते उदय। आजर सूर्यास्त श्रीक्षेत्र को 6:19 मकर लग्न 2:39 लितागते अस्त। आज कन्याचंद्र अहरात्र हस्ता नक्षत्र संध्या 6:20 पर्यंत, एहापरे चित्रा नक्षत्र। आज जन्मित शिशुर कन्या राशि शूद्रवर्ण देवगण, संध्या 6:20 गते दानवगण। आज मृत व्यक्तिर पुष्कर दोष नाही, निषिद्ध खाद्य। आज बेलभक्षण निषेध अटे एवं प्रातः 5:36 गते निम्ब भक्षण निषेध अटे। आजर अमृत जोग प्रातरु दिवा 7:11 मध्ये एवं दिवा 12:19 गते 2:01 मध्ये, रात्रि 7:03 गते 9:15 मध्ये एवं रात्रि 1:42 गते 5:28 मध्ये। आजर महेन्द्र जोग दिवा 4:37 गते 6:18 मध्ये एवं रात्रि 9:15 गते 10:44 मध्ये। आजर काल बेला दिवा 8:42 गते 10:18 मध्ये। आजर बार बेला दिवा 11:53 गते 1:29 मध्ये। आजर काल रात्रि रात्रि 2:42 गते 4:07 मध्ये। आजर राहु काल दिवा 12:00 ठारु 1:30 मध्ये। गुलिक लग्न दिवस बेला चतुर्थ भाग, रात्रि बेला सप्तम भाग। आज वृष राशि घात चंद्र, संध्या पर्यंत वृष राशि घात नक्षत्र, मेष राशि और कर्कट राशि घात तिथि, कर्कट राशि घात बार। बंधुगण एबे आसंतु जानिबा मेष ठारु मीन पर्यंत द्वादश राशि राशिफल विषय। राशिचक्रर प्रथम राशि मेष राशि। आज मेष राशि सकाशे षष्ठ स्थान रे चंद्र और चतुर्थ स्थान रे रवि गोचर रे भ्रमण करुछंती। उभय चंद्र और रवि अन्य ग्रह द्वारा बाधा प्राप्त अछंती। चंद्रंकर शुभ फल किबा रविंकर अशुभ फल मिलिबारे बाधा सृष्टि हेब। घात तिथि अशुभ फल मिलिब। आज परिवार मध्यरे अशांति लागि रहिब। मांक सह भूल बुझामणा कारणरु मनमालिन्य होई पारे।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଅଶୁଭ ମଧ୍ୟରେ ଦିନଟି ବିତିବ। ଘାତ ଚନ୍ଦ୍ର ଅଶୁଭ, ସନ୍ଧ୍ୟା ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଅଶୁଭ ଫଳ ମିଳିବ। ତୃତୀୟ ରବି କିଛି ଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣ ଅଜ୍ଞାନ ପରି କାର୍ଯ୍ୟ କରିବେ, ସେଥି ସକାଶେ କେଉଁଠାରେ କଳହ ହୋଇପାରେ। ନିଜ ଲୋକମାନେ ଆଜି ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ। ରାସ୍ତା ଦୁର୍ଘଟଣା ଘଟିପାରେ। ମନରେ ଓ ପରିବାରରେ ଅଶାନ୍ତି ଲାଗି ରହିବ। ବ୍ୟବସାୟରେ ଚୋରି ହୋଇପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। ଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ ଅଛନ୍ତି, ତଥାପି ଅଶୁଭ ଫଳ ପ୍ରଦାନ କରିବେ। ଦ୍ୱିତୀୟ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି। ଦ୍ୱିତୀୟ ରବି ମାସର ଦ୍ୱିତୀୟାର୍ଦ୍ଧ ହୋଇଯାଇଥିବାରୁ ଶୁଭ ଫଳ ପ୍ରଦାନ କରିବେ। ଆଜି ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତ୍ୟେକ କାର୍ଯ୍ୟ କରିବାକୁ ମନରେ ଭୟ ଆସିବ। ଅର୍ଥ ଉପାର୍ଜନର କ୍ଷମତା ମିଳିବା ଦ୍ୱାରା ମନରେ ଟିକିଏ ଶାନ୍ତି ପାଇପାରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମର ବି ଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆଜି କର୍କଟ ରାଶି ସକାଶେ ଘାତ ତିଥି ଓ ଘାତବାର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ। ହଠାତ୍ ଅତ୍ୟଧିକ କ୍ରୋଧରେ ନିଜର ହିତାହିତ ଜ୍ଞାନ ଭୁଲିଯିବେ। ମନରେ ଗୋଟାଏ ଅଜଣା ଭୟଜାତ ହେବ। କ'ଣ ହେବ କ'ଣ ହେବ ବୋଲି ଚିନ୍ତାରେ ପଡ଼ିଯିବେ। ବିଦେଶରୁ ଦୁଃଖ ଖବର ପାଇ ବିଦେଶ ଯାତ୍ରା କରିପାରନ୍ତି। ବାହାରକୁ ଯାତ୍ରା କରିବାରେ କଷ୍ଟ ଅନୁଭବ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି। ଦ୍ୱାଦଶ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସିଯାଇ ବହୁ ଧନହାନି ହେବାର ସମ୍ଭାବନା ଅଧିକ ଅଛି। ଆଜି ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ରବି ଓ ଶ୍ରୀଚନ୍ଦ୍ର ଶୁଭ ସ୍ଥାନରେ ଗୋଚର ଭ୍ରମଣ କରୁଛନ୍ତି। ଶ୍ରୀଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଚନ୍ଦ୍ରଙ୍କର ଶୁଭ ଫଳ ମିଳିବ ନାହିଁ। ରବି ସାମାନ୍ୟ ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିବେ। ବ୍ୟବସାୟରେ ସଫଳତା ମିଳିବ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଚାକିରିରେ ପଦୋନ୍ନତି ହୋଇପାରେ। ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ମିଳିବ। ନିଜର ସୌଭାଗ୍ୟ ପ୍ରାପ୍ତିର ଦିନଟିଏ। ଆଜି ଗଣ୍ଡଗୋଳ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଥିବାରୁ ମନରେ ଦୁଶ୍ଚିନ୍ତା ବଢ଼ିଯିବ। ହଠାତ୍ ଏପରି ପରିସ୍ଥିତି ଆସିବ ଯେ ଆପଣ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ଦ୍ୱାଦଶ ଚନ୍ଦ୍ର ଅନ୍ଧ ଭଳି କାର୍ଯ୍ୟ କରାଇବ। ଆପଣ କାହାରି ଉପଦେଶକୁ ଗ୍ରହଣ କରିବେ ନାହିଁ। ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିବେ। ଦଶମର ବି ଗୋଚରରେ ଭ୍ରମଣ କରୁଥିବାରୁ ଶୁଭ ଫଳ ପ୍ରଦାନ କରିବେ। ଆପଣ ଯେଉଁଠାରେ କର୍ମ କରୁଛନ୍ତି ସେଠାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସାର ପାତ୍ର ହେବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଏକାଦଶ ସ୍ଥାନରେ ଚନ୍ଦ୍ରଗୋଚରରେ ଭ୍ରମଣ କରୁଛନ୍ତି। ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ନବମ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି। ନବମ ରବି ସଂକ୍ରାନ୍ତିର ପନ୍ଦର ଦିନ ପରେ ଶୁଭ ଫଳ ପ୍ରଦାନ କରିବା କଥା, କିନ୍ତୁ ଅନ୍ୟ ଗ୍ରହ ପାଖରୁ ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦିନଟି ମଧ୍ୟମ ଫଳ ଭୋଗ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ
ଦଶମ ଚନ୍ଦ୍ରକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଅଷ୍ଟମ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି। ରବି କୌଣସି ବାଧା ପାଉନଥିବାରୁ ଅଶୁଭ ଫଳ ସମ୍ପୂର୍ଣ୍ଣ ପ୍ରଦାନ କରିବେ। ଆଜି ଜଗି ରଖି ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ଉଚ୍ଚ ସ୍ଥାନରୁ ପତନ ହୋଇପାରେ। ମନରେ ଅତ୍ୟଧିକ କ୍ରୋଧଭାବ ଆସିବା ଦ୍ୱାରା ହିତାହିତ ଜ୍ଞାନ ଭୁଲିଯିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ସପ୍ତମ ରବି ଓ ନବମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ସପ୍ତମ ରବି ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ହଠାତ୍ ରୋଗ ମାଡ଼ି ବସିବ। ନିଜେ କିଛି ଭୁଲ ନ କରି ମଧ୍ୟ ଅନ୍ୟମାନଙ୍କ ଠାରୁ ଅପମାନ ପାଇବେ। ଧର୍ମ କାର୍ଯ୍ୟରେ ମନ ଦେଇ ଆତ୍ମତୃପ୍ତି ଅନୁଭବ କରିବେ। କୌଣସି ଉତ୍ସବରେ ଯୋଗଦାନ କରିପାରନ୍ତି। ସେଠାରେ ବହୁ ଅର୍ଥ ଦାନ କରିବେ। ପଶ୍ଚାନ୍ତେ ଅନୁତାପ କରି ମନରେ ଦୁର୍ବଳତା ଆଣିବେ। ଆଜି କାର୍ଯ୍ୟରେ ସଫଳତା ମିଳିପାରେ କିମ୍ବା ମିଳିନପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ସ୍ଥାନରେ ରବି ଗୋଚରରେ ଭ୍ରମଣ କରୁଛନ୍ତି, କିନ୍ତୁ ଅଷ୍ଟମ ସ୍ଥାନରେ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ରବିଙ୍କର ଶୁଭ ଫଳ ଅନୁଭୂତ ହେବ ନାହିଁ। ଆଜି ବହୁ ଅସୁବିଧାମାନ ଦେଖାଦେବ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ, ଅନେକ ପ୍ରକାରର କ୍ଷତି ପହଞ୍ଚାଇବେ, ଆପଣଙ୍କର ନିନ୍ଦାଗାନ କରିବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ଶରୀରରେ ଆଘାତ ଲାଗିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ପଞ୍ଚମ ରବି ଗୋଚରରେ ଭ୍ରମଣ କରୁଛନ୍ତି। ପଞ୍ଚମ ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରିବା କଥା, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ସପ୍ତମ ସ୍ଥାନରେ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଚନ୍ଦ୍ର ମଧ୍ୟ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ସମ୍ପୂର୍ଣ୍ଣ ପ୍ରଦାନ କରିପାରିବେ ନାହିଁ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦିନଟି ମଧ୍ୟମ ଫଳ ଭୋଗ ହେବ।